ବହୁତ ଦିନ ପୂର୍ବରୁ ଏକ ଗରିବ ପରିବାରରେ ରାହୁଳ ନାମକ ଜଣେ ଛୋଟ ପିଲା ଏକ ଛୋଟ ଗାଁରେ ରହୁଥିଲା। ତାର ସବୁଠୁ ବଡ଼ ସପନ ଥିଲା ଯେ ସେ ଜଣେ ବଡ଼ ଇଞ୍ଜିନିୟର ହେବ ଏବଂ ନିଜ ଗାଁ ପାଇଁ କିଛି ଭଲ କାମ କରିବ। କିନ୍ତୁ ତାଙ୍କ ପରିବାରର ସ୍ଥିତି ଏତେ ଖରାପ ଥିଲା ଯେ ବାପା କୃଷି କାମ କରି ଓ ମା ଅନ୍ୟମାନଙ୍କ ଘରେ କାମ କରି ମଧ୍ୟ ପଢ଼ିବା ପାଇଁ ଖାତା କଲମ ଯୋଗାଡ଼ କରିବା କଷ୍ଟକର ହେଉଥିଲା। ଅନେକ ଲୋକ ରାହୁଳକୁ କହୁଥିଲେ, "ଏମିତି ବଡ଼ ସପନ ଦେଖିବା ଛାଡ଼, ତୁମେ କେବେ ସଫଳ ହେବ ନାହିଁ।" କିନ୍ତୁ ରାହୁଳର ମନ ମଜବୁତ ଥିଲା। ସେ ବିଶ୍ୱାସ କରୁଥିଲା, ସପନ ସତ୍ୟ ହେବ, ଯଦି ପ୍ରୟାସ ଅବିରତ ରହେ। ସେ ଦିନରେ ସ୍କୁଲକୁ ଯାଉଥିଲା ଏବଂ ରାତିରେ ଦୀପଶିଖା ଆଲୋକରେ କଠିନ ପରିଶ୍ରମ କରି ପଢ଼ୁଥିଲା। ଯେତେବେଳେ ତାର ସାଙ୍ଗମାନେ ଖେଳୁଥିଲେ, ସେ ପୁସ୍ତକକୁ ସାଥୀ କରିଥିଲା। ଧୀରେ ଧୀରେ ତାର ପରିଶ୍ରମ ଫଳ ଦେଲା। ସ୍କୁଲ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ହାସଲ କଲା। ଗାଁର ଲୋକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଗରିବ ପିଲା ହୋଇ ମଧ୍ୟ ସେ ଏତେ ଭଲ କିପରି କଲା?" ରାହୁଳ ହସି କହିଲା, "ସପନ ଦେଖିଲେ, ମେହନତ କରିଲେ କିଛି ଅସମ୍ଭବ ନୁହେଁ।" ସେ ସହରରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଭର୍ତ୍ତି ହେଲା। ସେଠାରେ ପୁଣି ଥରେ ଟଙ୍କା, ହୋଷ୍ଟେଲ, ଖାଦ୍ୟର ସମସ୍ୟା ଆସିଲା, କିନ୍ତୁ ସେ ହାରିଲା ନାହିଁ। ସେ ଦିନରେ ପଢ଼ୁଥିଲା ଓ ରାତିରେ ଛୋଟ ଛୋଟ କାମ କରି ନିଜର ଖର୍ଚ୍ଚ ତୁଲାଉଥିଲା। ବର୍ଷକୁ ବର୍ଷ ଗଲା ଏବଂ ସେ ଶେଷରେ ଜଣେ ସଫଳ ଇଞ୍ଜିନିୟର ହେଲା। ତାର ଏହି ସଫଳତାରେ ସମଗ୍ର ଗାଁ ଗର୍ବ ଅନୁଭବ କଲା। ନିଜର ପ୍ରଥମ ରୋଜଗାରରେ ସେ ଗାଁରେ ଏକ ପାଠଶାଳା, ସ୍କୁଲ ନିର୍ମାଣ କଲା, ଯାହାକି ତାର ଗାଁ ପାଇଁ କିଛି କରିବାର ସପନର ପ୍ରଥମ ପାହାଚ ଥିଲା। ଶେଷରେ ରାହୁଳ ସମସ୍ତଙ୍କୁ କହିଲା, ସପନକୁ ମାତ୍ର ଦେଖିବାରେ କାମ ନାହିଁ, ସେଥିପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ଆବଶ୍ୟକ।